ଲଭ୍ ଟେମ୍ପରେଚର୍ ପ୍ରେଜେଣ୍ଟ ଏକ ଅଭୁଲା ଶ୍ରୁତି। ଅସ୍ତଗାମୀ ସୂର୍ଯ୍ୟ ପଶ୍ଚିମ ଆକାଶରେ ଲୁଚିଗଲା ପରେ ପୁଣି ଆଗାମୀ ଦିନ ସକାଳରେ ଫେରିଆସେ। ସକାଳର ନୀଡ଼ଭୁଲା ପକ୍ଷୀ ପୁଣି ସନ୍ଧ୍ୟାକୁ ନିଜ ନୀଡ଼କୁ ଫେରି ଆସନ୍ତି। ସକାଳର ଗୋଠ ଫିଟା ଗୋରୁ ପୁଣି ସନ୍ଧ୍ୟାରେ ଫେରି ଆସନ୍ତି ଗୁହାଳକୁ। କିନ୍ତୁ ତୁମେ ମୋ ଜୀବନର ଚଲାପଥରୁ ଏମିତି ଦୂରେଇ ଗଲ, ନା ଆସିବାର ଆଶା ଅଛି ନା ବିଶ୍ୱାସ। କେବଳ ମୋ ମନରେ ଛାଡ଼ିଗଲ ଅନେକ ଅଭୁଲା ସ୍ମୃତି, ଅନେକ କଥା, ଅନେକ କାହାଣୀ। ସେସବୁ ନା ଭୁଲି ହେଉଛି ନା ଭୁଲି ହେବ। ଅତୀତର ସେଇ ସ୍ମୃତି ସବୁ ମୋ ପାଇଁ ଚିର ଜାଜୁଲ୍ୟମୟ, ଚିର ଭାସ୍କର, ଚିର ଶାଶ୍ୱତ। ତୁମ ବିନା ଅତୀତର ସାଇତା ସ୍ମୃତି ସବୁ କୁହୁଲୁଛି ହୃଦୟର ଅନ୍ଧାରୀ କୋଣରେ ଧୂଆଁ ହୋଇ। ଆଉ ସେ କୁହୁଲା ଧୂଆଁ ଭିତରେ ମୁଁ ହୋଇଯାଉଛି ପାଉଁଶ ତଳର ନିଆଁ। ଅତୀତର ମଧୁର ସ୍ମୃତି ସବୁ ମୋ ପାଇଁ ସୁନ୍ଦରୀ ନାରୀର ବିଗତ ଯୌବନ ଭଳି ଆଉ ବିଧବା କପାଳର ସିନ୍ଦୁର ଭଳି। କାଲି ପରି ଲାଗୁଛି, ସେଦିନ କଲେଜ ଯିବା ବାଟରେ ତୁମ ସହିତ ଦେଖା ହୋଇଥିଲା। ଯେହେତୁ ଅଷ୍ଟମ, ନବମ ଏବଂ ଦଶମ ଏକା ସାଥିରେ ପଢ଼ୁଥିଲେ, ସାମାନ୍ୟ କିଛି କଥାବାର୍ତ୍ତା ଆରମ୍ଭ ହୋଇଥିଲା ଆମ ମଧ୍ୟରେ। କିଛି ସମୟ ବାର୍ତ୍ତାଳାପ ମଧ୍ୟରେ ତୁମେ ପଚାରିଥିଲ, ତୁ କାହାକୁ ଭଲ ପାଉଛୁ? ତୁମ ପ୍ରଶ୍ନ ମୋତେ ନୀରବ ଓ ଭାବମୟ କରିଦେଇଥିଲା, କାରଣ 16ଟି ଫଗୁଣ ବି ମୋ ଦେହରେ ପ୍ରେମର ରଙ୍ଗ ବୋଲି ପାରିନଥିଲା। ନୀରବତାକୁ ଭଙ୍ଗ କରି ମୁଁ କହିଲି, ଆରେ ନା, ଆମ ଭଳି ପିଲାକୁ କିଏ ଭଲ ପାଇବ? କିନ୍ତୁ ତୁମ ଉତ୍ତର ଥିଲା, ମିଛ କାହିଁ କହୁଛୁ? ତୁ ଏତେ ସୁନ୍ଦର, ତୋତେ କେହି ଭଲ ପାଇନାହାନ୍ତି? ମୋର ଉତ୍ତର ଥିଲା, ଆରେ ନା, ଆଜି ନହେଲେ କାଲି ଜାଣିବୁ। ତାପରେ ଉଭୟ ଫେରି ଯାଇଥିଲେ ନିଜ ନିଜ ବାଟରେ। କ'ଣ ହେଲା କେଜାଣି, ତୁମର ସେ ଦୁଇ ପଦ କଥା ମୋର ତନ ମନକୁ ଚଳଚଞ୍ଚଳ କରିଦେଇଥିଲା। ମନ ପକ୍ଷୀ ଉଡ଼ି ବୁଲିଲା ଅନ୍ତହୀନ ଆକାଶରେ ଅନେକ ଦୂରକୁ। ପ୍ରେମର ସାତ ରଙ୍ଗରେ ରଙ୍ଗୀନ ହେଲା ମୋ ମନ। ତମର ସେ ଦୁଇ ପଦ କଥାରେ ମୁଁ ହଜିଲି ଦିବରାତ୍ର। ତୁମର ସେଇ ସ୍ମିତହାସ୍ୟ ମୋ ମନର ଉନ୍ମାଦନା ଓ ଉତ୍ସୁକତାକୁ ଅନେକ ଗୁଣରେ ବଢ଼େଇ ଦେଇଥିଲା। ତମ ପାଇଁ ସ୍ୱପ୍ନର ସୌଧଟିଏ ଗଢ଼ିଥିଲି ଅତି ଗୋପନ ଭାବରେ। କିଛି ଦିନ ପରେ ତୁମ ଭଉଣୀର ବାହାଘରକୁ ମୋ ସହିତ କିଛି ମୋର ସାଙ୍ଗକୁ ନିମନ୍ତ୍ରଣ କରିଥିଲ। ଆଉ ସେଦିନ ବିବାହ ଉତ୍ସବରେ ସବୁ ଆଦର ସ୍ନେହ ଅଜାଡ଼ି ଦେଇଥିଲ ମୋ ଉପରେ। ତୁମର ସାନ୍ନିଧ୍ୟ ପାଇ ମୁଁ ଦେଖିଥିଲି ଅନେକ ସ୍ୱପ୍ନ, ଆଉ ସାଙ୍ଗମାନେ କରିଥିଲେ ବହୁତ ଈର୍ଷା। ଶେଷରେ ବିଦାୟ ବେଳାରେ ମୋ ହାତରେ ଦେଇଥିଲ ଏକ ଲମ୍ବା ଚିଠି। ତାହାପରେ ମୁଁ ଆପେ ଆପେ ହୋଇଯାଇଥିଲି ଦୁନିଆର ସବୁଠୁ ଖୁସି ମଣିଷ, ଅତି ଭାଗ୍ୟବାନ ମଧ୍ୟ, କାରଣ ତମେ ଥିଲ ଆମ ସ୍କୁଲର ସବୁଠୁ ସୁନ୍ଦର। ତୁମର ନିରୀହ ଚାହାଣୀ ଏବଂ ସ୍ମିତହାସ୍ୟରେ ଥିଲା କୋଟି ଲାବଣ୍ୟ। ତୁମ ରୂପକୁ ବର୍ଣ୍ଣନା କରିବାକୁ ଆଜି ମୁଁ ଅସମର୍ଥ। ମୋ ପାଖରେ ଏମିତି ଶବ୍ଦ ନାହିଁ ଯାହା ତୁମ ସୌନ୍ଦର୍ଯ୍ୟକୁ ପରିପ୍ରକାଶ କରିପାରିବ। ଧୀରେ ଧୀରେ ଆମ ସମ୍ପର୍କର ସେତୁ ମଜବୁତ ହେଉଥିଲା ଦିନକୁ ଦିନ। ତାପରେ ଆମେ ହଜୁଥିଲେ ଓ ଭିଜୁଥିଲେ ବସନ୍ତର ମଳୟରେ, ଶ୍ରାବଣର ବର୍ଷାରେ, ଶୀତର କାକର ଭିଜା ସନ୍ଧ୍ୟାରେ। ତାରି ଭିତରେ ଥିଲା ଅନେକ ରାଗରୋଷା, ମାନ ଅଭିମାନ ଆଉ ମିଠା ମିଠା କଳହ। ଆମ ଭଲ ପାଇବାର ସାକ୍ଷୀ ଥିଲା ଗାଁ ନଈ କୂଳ, ରାମ ସାହୁର ଜଳଖିଆ ଦୋକାନ, କଲେଜର ଝାଉଁବଣ, ଆହୁରି ଅନେକ କେତେ। ତମେ ବି ଆଦରରେ ମୋ ନାଁ ଦେଇଥିଲ ତପୁ। ତୁମ ମୁହଁରୁ ତପୁ ଡାକ ଶୁଣିଦେଲେ ମୁଁ ବି ଖୁସିରେ ଆତ୍ମହରା ହୋଇଯାଉଥିଲି। କଥାରେ ଅଛି, ଦୁଃଖର ବେଳ ଯିବ ଚଞ୍ଚଳ। କିନ୍ତୁ ଆମ ଭାଗ୍ୟରେ ଥିଲା ଠିକ୍ ଓଲଟା। ଆମ ସୁଖର ଦିନ ଖୁବ୍ ଶୀଘ୍ର ସରିଗଲା। ଧୀରେ ଧୀରେ ଆମ କଥା ଜାଣିଲା ସାରା ଦୁନିଆ। ତୁମ ମାତା ପିତା ବି ତାଙ୍କର କର୍ତ୍ତବ୍ୟ କରି ବସିଲେ। ଏକ ଅଭାବୀ ଏବଂ ବେରୋଜଗାର ପିଲାକୁ କିଏ କାହିଁକି ନିଜର କରିବ? ତୁମ ଅନିଚ୍ଛା ସତ୍ତ୍ୱେ ରାଜଧାନୀ ଭୁବନେଶ୍ୱରର ଏକ ଭଲ ପ୍ରସ୍ତାବରେ ବିବାହ କରିଦିଆଗଲା ତୁମକୁ। ସେ ସମୟରେ ମୁଁ ଥିଲି ନିରୁପାୟ। ତମ ବାପାଙ୍କ ସାମ୍ନା ହେବାର ସାହସ ମୋର ନଥିଲା, ନଥିଲା ବିବାହର ଉପଯୁକ୍ତ ବୟସ। ସମାଜର ପରନିନ୍ଦାକୁ ଡରି ତୁମେ ବି ରହିଗଲ ନୀରବ। ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ଧରିଲ ଅନ୍ୟର ହାତ। ତାପରେ ଚାଲିଗଲ ଅନେକ ଦୂରକୁ। ମୋ ଭିତରେ ମୁଁ ଅନୁଭବ କରିଥିଲି ଅସହ୍ୟ ଯନ୍ତ୍ରଣା। ଛାତିକୁ ପଥର କରି ସହି ଯାଇଥିଲି ସବୁ ଦୁଃଖ, ଆଉ ଆମ ସମ୍ପର୍କ ହୋଇଯାଇଥିଲା ସମାପ୍ତ। ଗଲା ପରେ ମୋ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। ନିଜକୁ ନିଜେ ପଚାରେ, ସତରେ କ'ଣ ତମେ ମୋତେ ଭୁଲିଗଲ? ମୋ କଥା କ'ଣ ତମର ମନେ ପଡ଼ୁନି? କେତେ ଦିନ ଯାଏଁ ମୋତେ ମନେ ରଖିଥିଲ? ଏମିତି ଅନେକ ପ୍ରଶ୍ନ। ଏହା ଭିତରେ କଟିଯାଇଛି ଅନେକ ବର୍ଷ। ଅତୀତର ସମସ୍ତ ସ୍ମୃତି ରହିଛି ମୋ ଭିତରେ ଜୀବନ୍ତ। ଶତ ଚେଷ୍ଟା କରି ମଧ୍ୟ ଭୁଲି ପାରୁନି ମୁଁ ତୁମକୁ। କିଛି ଦିନ ତଳେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ସ୍କୁଲ ଜୀବନର ସାଙ୍ଗସାଥୀମାନେ। ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। କ'ଣ ପାଇଁ କେଜାଣି ମୁଁ ଭାଗ ନେଇ ପାରିନଥିଲି କାର୍ଯ୍ୟକ୍ରମରେ। ତୁମ ସହ ସାମ୍ନାସାମ୍ନି ହେବାକୁ ନିଜକୁ ପ୍ରସ୍ତୁତ କରିପାରିଲିନି କାହିଁକି କେଜାଣି। ଆଉ କାହା ସହ ତୁମକୁ ଦେଖିବାକୁ ଏ ମନ ଚାହୁଁନଥିଲା। ବୋଧେ ଆଜି ପର୍ଯ୍ୟନ୍ତ ମୁଁ ବାସ୍ତବତାକୁ ଗ୍ରହଣ କରିପାରିନଥିଲି। ଶତଚେଷ୍ଟା ସତ୍ତ୍ୱେ ନିଜକୁ ପ୍ରସ୍ତୁତ କରିପାରିଲିନି ଯିବା ପାଇଁ। କାର୍ଯ୍ୟକ୍ରମ ସରିଲା। ସାଙ୍ଗମାନେ କାର୍ଯ୍ୟକ୍ରମର ଫଟୋଚିତ୍ର ପଠେଇଥିଲେ ଫେସବୁକ୍ରେ। ଅନେକ ଦିନ ପରେ ଫେସବୁକ୍ରେ ସମସ୍ତ ସାଙ୍ଗମାନଙ୍କ ସହ ତୁମକୁ ଦେଖିଥିଲି। ସାଙ୍ଗରେ ଥିଲା 5 ବର୍ଷର ପୁଅ। ବିଶେଷ କିଛି ପରିବର୍ତ୍ତନ ଆସିନଥିଲା ତୁମର। ବହୁତ ଖୁସି ହେଲି। ଆଖିରୁ ଝରିଗଲା ଅନେକ ଲୁହ। ନିଜକୁ ହଜେଇ ଦେଲି କେଉଁ ଏକ ଅଜଣା ରାଇଜରେ। ଅତୀତର ହଜିଲା ଦିନ ସବୁ ଆଖି ସାମ୍ନାରେ ଗୋଟି ଗୋଟି ହୋଇ ଦେଖାଯାଉଥାଏ। ସେଇ ରୂପ, ସେଇ ରଙ୍ଗ, ସେଇ ତମ ମନଲୋଭା ସ୍ମିତ ହାସ୍ୟ। ମୋବାଇଲଟିକୁ ଛାତି ଉପରେ ରଖି ମୁଁ ତୁମକୁ ଅନୁଭବ କରୁଥିଲି ଖୁବ୍ ନିକଟରୁ। ତୁମର ସ୍ପର୍ଶକୁ ଅନେକ ଦିନ ପରେ ଅନୁଭବ କରିଥିଲି ଏକାନ୍ତରେ। ଫେରି ଯାଇଥିଲି ଅତୀତକୁ। ତୁମ ସହ ମିଶି କେତେ ହସି ହସେଇଲି, କେତେ କାନ୍ଦି କନ୍ଦେଇଲି। କେବଳ ଚାରିଆଡ଼େ ତମେ ଆଉ ମୁଁ। କିଛି ଦିନ ପରେ ରାକେଶ ନିକଟରୁ ଜାଣିବାକୁ ପାଇଲି ତୁମେ ମୋ ବିଷୟରେ ପଚାରୁଥିଲ। ନିଜକୁ ଦୋଷୀ ମନେ କରୁଥିଲି ମନେ ମନେ। ରାଜେଶ ନିକଟରୁ ତୁମ ଏକମାତ୍ର ପୁଅର ନାଁ ତପୁ ଜାଣିବା ପରେ ବିଶ୍ୱାସ କରିପାରିନଥିଲି। ସତରେ ସବୁଦିନ ପାଇଁ ତମେ ଜିତିଗଲ ଆଉ ମୁଁ ହାରିଗଲି। ଆଉ ମୁଁ ଏକ ଅଜଣା ଯନ୍ତ୍ରଣାରେ ଛଟପଟ ହେଉଥିଲି। ବୋଧେ ଏ ଅଭିମାନିନୀକୁ ଠିକ୍ ଭାବରେ ବୁଝିପାରିନଥିଲି ମୁଁ।